ରାସଲୀଳା ଏମିତିକା ଗୋଟିଏ ଜିନିଷ ଯାହା ଜାଗା ସମୟ ଏବଂ କେଉଁବେଳେ ହେଇଯାଇଥାଏ ଏଠାରେ ଆପଣମାନେ କେହି ଜାଣିନଥାନ୍ତି। କିନ୍ତୁ ଆଜି ଏଭଳି ଗୋଟିଏ ଭିଡ଼ିଓ ଦେଖେଇବି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଯେ ମକା ବାଡ଼ି ଭିତରେ କେମିତି ଚାଲିଛି ରାସଲୀଳା ଏବଂ ମକା ବାଡ଼ି ଭିତରେ କେମିତି ସେମାନେ ପ୍ରେମୀ ଯୁଗଳ ବାହାଘର ହେଉଛନ୍ତି ଆପଣ ଏହି ଭିଡ଼ିଓରେ ନିଜେ ମଧ୍ୟ ଦେଖିପାରିବେ। ଏହି ଭିଡ଼ିଓଟି ହେଉଛି ଆମ ଭାରତ ବର୍ଷର ଯାହା ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିର ମଜା ନିଅନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ସାଙ୍ଗମାନେ ଦୁଇ ପଦ ନିହାତି ଭାବରେ ଲେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।